ପ୍ରାୟ 20 ବର୍ଷ ତଳର କଥା। ରାଜୀବ ସିଂ ନାମକ ଜଣେ ଡ୍ରଗ୍ସ ସପ୍ଲାୟର ଓଡ଼ିଶାର କଟକ ଜିଲ୍ଲାର ଉତ୍ତର ଦିଗ ଜଙ୍ଗଲ ମଧ୍ୟରେ ଏକ ଅଜ୍ଞାତ ସ୍ଥାନରେ ରହୁଥିଲେ। ମନୋଜ ଏବଂ ଅଶୋକ ନାମରେ ତାଙ୍କର ଦୁଇ ଜଣ ସର୍ଭେଣ୍ଟ ରହୁଥିଲେ। କିନ୍ତୁ ଦିନେ ରାଜୀବାବୁଙ୍କ ଅନୁପସ୍ଥିତିରେ ତାଙ୍କର ଏକ୍ସପେରିମେଣ୍ଟାଲ ପ୍ରଡକ୍ଟସରୁ କିଛି ନେଇ ମନୋଜ ହସ ମଜାକରେ ଅଶୋକ ଦେହରେ ଇଞ୍ଜେକ୍ଟ କରିଦେଲା। ଏହି ପ୍ରଡକ୍ଟ ଇଞ୍ଜେକ୍ଟ ହେବାର ପ୍ରାୟ 5 ଦିନ ପରେ ବ୍ୟକ୍ତିର ସମସ୍ତ ସ୍ନାୟୁକୋଷ ଗୁଡ଼ିକ ନଷ୍ଟ ହୋଇଯାଆନ୍ତି ଏବଂ ସେ ମୃତ୍ୟୁବରଣ କରିଥାଏ। ଏହି ଭୁଲ ସେମାନଙ୍କ ପାଇଁ ଅଭିଶାପ ପାଲଟିଗଲା। ଅଶୋକ ଏକ ରକ୍ତମୁଖା ଦାନବରେ ପରିଣତ ହୋଇଗଲା ଏବଂ ମନୋଜକୁ କାମୁଡ଼ି ତାକୁ ମଧ୍ୟ ରକ୍ତମୁଖା ଦାନବରେ ପରିଣତ କରିଦେଲା। ସେମାନଙ୍କର ଭୟଙ୍କର ଗର୍ଜନ ଶୁଣି ରାଜୀବ ବାବୁ ଆସି ଦେଖନ୍ତି ତ ଅଶୋକ ଓ ମନୋଜ ତାଙ୍କୁ କାମୁଡ଼ିବାକୁ ଗୋଡ଼ାଇଲେ। ଏହି ଘଟଣାର ପ୍ରାୟ 3 ଦିନ ପରେ ଅଶୋକ ରାଜୀବ ବାବୁଙ୍କୁ ଜଙ୍ଗଲ ମଧ୍ୟରେ ଦେଖିଲା ଏବଂ କାନ୍ଧକୁ କାମୁଡ଼ିଦେଲା। ତଥାପି ଅଶୋକଠାରୁ ରାଜୀବ ବାବୁ ଖସି ପଳାଇ ଆସିଲେ। କିନ୍ତୁ ପ୍ରାୟ 1 ଘଣ୍ଟା ମଧ୍ୟରେ ଏହାର ରିଆକ୍ସନ୍ ଯୋଗୁଁ ରାଜୀବ ବାବୁ ରକ୍ତମୁଖା ଦାନବରେ ପରିଣତ ହୋଇଗଲେ। ରାଜୀବ ବାବୁଙ୍କୁ ତାଙ୍କ ଭାଇ ଶେଖର ସିଂ ବହୁତ କଣ୍ଟାକ୍ଟ କରିବାକୁ ଚେଷ୍ଟା କଲେ, କିନ୍ତୁ ନ ପାଇବାରୁ ନିଜର 3 ଜଣ ସର୍ଭ୍ୟାଣ୍ଟ ରାକେଶ ମୋହନ ଏବଂ ଇବ୍ରାହିମଙ୍କୁ ନେଇ ଜଙ୍ଗଲ ମଧ୍ୟକୁ ଖୋଜିବାକୁ ଗଲେ। ତୋ ଯୋଗୁଁ ସବୁ ହେଲା। କୋଉଠି ମୋ ଯୋଗୁଁ? ଭୁଲ ମ୍ୟାପ୍ ର ଭୁଲ ଡିରେକ୍ସନ। ତମେ ଆହ୍ୱାନ କରବେ, ତମେ ଆହ୍ୱାନ କରବେ। ତୁ ଗୋଟେ ବେଶୀ ଆଣିଛୁ କି? ତୁ ଗୋଟେ ବେଶୀ ଆଣିଛୁ। ତୁ ମୋଟେ ବେଶୀ ଆଣିଛୁ ବେ। କଣ କହିଲୁ ବେ? କଣ ଛାଡ଼ ମାରି ଗିଆଲ ସିଜେ ଦେବି ଜାଣିଛୁ ତୁ? କଣ ଛାଡ଼ବେ? ଆରେ ହେ ତମେ ଗୋଡା ଇଏ ମାକେ ବେଶୀ ଆଣିଛୁ। ଓଠ ଓଠ ଓଠ। ଆରେ ଏଇ ପାଖାପାଖି ଏରିଆ ନା କୋଉଠି? ସାର୍ ସାର୍ ପୁଣି ମାଡ଼ଗୋଡି, ପୁଣି ମାଡ଼ଗୋଡି। ଆରେ ଏଇ 2 ଜଣ କଣ କହିବି? କମନ୍ ଯୋଡ଼ା ଯାକ ମାଡ଼ୁଆ ଦଉଛି ରହ। କଣ ଚାଲିଛି ଏଠି? ଆରେ ଏଇ କଣ ଚାଲିଛି ଏଠି? ସବୁବେଳେ ଖାଲି ଝଗଡ଼ା। ସରି ସାର୍। ରାଜୀବ ଭାଇକୁ ଖୋଜିବାର ନାହିଁ, ମରିଯା ଝଗଡ଼ା କରିକି। ଜଙ୍ଗଲରେ ତୋ ସାଙ୍ଗରେ କଥାବାର୍ତ୍ତା। ଆସବେ ଖରା, ଏଇ ଜଙ୍ଗଲ ଭିତରକୁ ହିଁ ଯାଇଥିବେ, ବିକଜ ପାଣି ମିଳିବାର ସମ୍ଭାବନା ଆଉ କୋଉଠି ନାହିଁ। କମନ୍ ସାର୍, ପୋଲିସ ହ୍ୟାଣ୍ଡେଲ କଲେ ଭଲ ନୁହଁ? ନୋ, ପୋଲିସକୁ ଖବର ଦେଇ ହେବନି, ବିକଜ ପୋଲିସ ତାକୁ ହିଁ ଖୋଜୁଛି ଡ୍ରଗ୍ ସପ୍ଲାଇ କେସ୍ରେ। ସାର୍ ଏଇଟା ଠିକ୍ ରାସ୍ତା ତ? ରାଜୀବ ଭାଇର ଇଣ୍ଡଷ୍ଟ୍ରି ଏଇ କୋଳି ପାଖରେ ଥିଲା, ମୁଁ ଥରେ ଆସିଥିଲି ଆଉ ସେ ବାଟଟା ଠିକ୍ ସେ ମନେ ନାହିଁ। ଦେଖିବା, ଫଲୋ ମି।
ଜାଗାକୁ ଫଜଲ ଚାଚା ମନା କରିଥିଲେ ଆସିବାକୁ, କହୁଥିଲେ କ'ଣ ରାମଶାଳ ଦେଖାଯାଉଛି ବୋଲି। ଚାଚା ଟିକେ ପାଗଳ। ଲେଟ୍ସ ଗୋ। ସାର୍ ମୋ ଗୋଡ଼ ବିନ୍ଧିଲାଣି। ଜାଣିଛି ତୁ ଗୋଡ଼ ଅବସର। ଓକେ, ଏଇ ଜାଗାରେ ଟିକେ ରେଷ୍ଟ ନେବା। ओके, स्टे हियर। तुम ये थाओ सर, पानी डा आगो। हाँ हाँ तुम सब बस ये मुझे पानी कौटी अच्छी देखो जी। सर कोई। ओके, आई एम कमिंग। अरे एक्चुअली बाटटा कोउटा के ओ माय गॉड କେତେ ଟାଇମ ହେଲାଣି? ଏଠୁ କଣ ହେଲା? ସାର କୁଆଡ଼େ ହେଲେ? ମୁଁ ଜାଣିନି, ତାକୁ ଉଠା। ହେ ଓଢୁ, ଏ ଯାଏ। ହଉ, ଭୋକ ସୁସ୍ଥ ନିଦକୁ କିଏ ରୋକିବ? ଏ ଟାଇମ କେତେଟା ହେଲାଣି, ଜଲ୍ଦି ଯା। ଏ ଓଢୁ। ଛାଡ଼ ମା। ଏ ଯାଏ। ହଁ ଯାଉଛି। ଡ୍ରଗ୍ସ ବେପାର ଭଲ, ବଟ ସାର୍ଙ୍କୁ କିଏ ଖୋଜିବ? କୁଆଡ଼େ ଗଲେ? ସାର୍ ଇଏ କ'ଣ ହେଲା? ସାର୍ ଗେଟ୍ ଅପ୍। ଓହୋ, ଓ ମାଇ ଗଡ୍, ଏତେ ଜାଗା ଇଞ୍ଜୁରି ହେଇଛି। ଇଏ କ'ଣ କରୁଛନ୍ତି? ଛାଡ଼ନ୍ତୁ। ଓ ମାଇ ଗଡ୍, ହେଲ୍ପ ହେଲ୍ପ ହେଲ୍ପ। Oh my god, oh my god, help, help, help! Sir, sir, ye kon korchanti? Sir, chhadan nu bodi! Hey! Roll card, samay jana padne ki? କୁଆଡ଼େ ଗଲେ? କିଏ ଖୋଜିବ? ସାର୍, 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 ସାର୍,
କୁଆଡ଼େ ଗଲେ? Oh!